ଆରେ ଇଏ ତ ଆମର ମୁଖ୍ୟମନ୍ତ୍ରୀ, ଏମିତି ରାସ୍ତା ଉପରେ କାହା ସହିତ କଥାବାର୍ତ୍ତା ହେଉଛନ୍ତି? ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛି ପୋଲିସ ଫୋର୍ସ, ଗାଁ ଦାଣ୍ଡରେ ଏମିତି ଘୁରି ବୁଲୁଛନ୍ତି। ଆରେ ଇଏ ପୁଣି କଣ? କିଛି ସମୟ ପରେ ଏକ ଚା ଦୋକାନରେ କଣ ଚା କଲେଣି? କଥାଟା କିଛି ବୁଝି ହଉନି ନା ଦର୍ଶକ ବନ୍ଧୁ? ଆଜ୍ଞା, କଥାଟା ହେଲା କି ଇଏ ଆମର ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖିବାକୁ ଆଉ ଜଣେ ବ୍ୟକ୍ତି, ଯିଏକି ଜଣେ ଚା ଦୋକାନୀ। ଏଭଳି ଦୃଶ୍ୟ ଦେଖିବାକୁ ଲୋକମାନଙ୍କର ଉତ୍ସାହ କହିଲେ ନ ସରେ। କଥାଟା ହେଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅବିକଳ ରୂପ ନେଇ ଏବେ ଚର୍ଚ୍ଚାରେ ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ। ମୁଖ୍ୟମନ୍ତ୍ରୀଙ୍କ ବେଶଭୂଷା ଓ ଚେହେରା ସହିତ ଅବିକଳ ମିଶିଯାଉଥିବା ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚିତ। ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି। ଦେଖୁନାହାନ୍ତି, ପୁରା ମୁଖ୍ୟମନ୍ତ୍ରୀଙ୍କର କାର୍ବନ କପି। ଯେମିତି ଲାଗୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିଆ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଜଣେ ଯୁବକ ବର୍ତ୍ତମାନ ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାରେ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୁନଙ୍ଗ ଗ୍ରାମ ପଞ୍ଚାୟତର ପୁନଙ୍ଗ ଗ୍ରାମ। ପିତା ସୁକଦେବ ସାହୁ, ମା ସଞ୍ଜୁଲତା ସାହୁଙ୍କର ବଡ଼ ପୁଅ ଉମେଶ କୁମାର ସାହୁ ଓରଫ କାହ୍ନୁ। ବାପା, ମା, ସ୍ତ୍ରୀ, ସାନ ଭାଇ, ପୁତୁରା, ଝିଆରୀଙ୍କୁ ନେଇ ତାଙ୍କ ସଂସାର। ପୁନଙ୍ଗ ପଞ୍ଚାୟତ ବାରଙ୍ଗ ଛକରେ ଏକ ଛୋଟ ଚା ଦୋକାନଟିଏ କରି ନିଜର ପରିବାର ଚଳାଉଛନ୍ତି ଉମେଶ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭଲ ପାଉଥିବା ଜଣେ ଯୁବକ ହେଉଛନ୍ତି ଉମେଶ। ଜିଲ୍ଲାରେ ଯେକୌଣସି ସ୍ଥାନରେ ବିଜେପିର ସଭା ସମିତି ହେଉଥିଲେ ସେ ପ୍ରଥମେ ସେଠାରେ ପହଞ୍ଚି ଯାଆନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବେଶ ଧରି। ଏଇ ଇଲେକ୍ସନ୍ ବେଳଠୁ ସମସ୍ତେ କହିଲେ ଯେ ତୁ ମୋହନ ମାଝୀ ଭଳିଆ ଦେଖାଯାଉଛୁ, ଆଉ ସମସ୍ତେ ମୋତେ ଏନକରେଜ୍ କଲେ କି ନାଇଁ ତୁ ଏଇ ଗେଟଅପ୍ରେ ରହ। ଆଉ ସେଥିପାଇଁ ମୋତେ ବହୁତ ବଡ଼ ଭାଇମାନେ ସପୋର୍ଟ କରିଛନ୍ତି। ନାଇଁ ତୁ ବହୁତ ଜାଗା ବି ମୋତେ ନେଇଛନ୍ତି ବୁଲେଇବା ପାଇଁ, ନାଇଁ କହିଛନ୍ତି ତୁ ଯେଉଁଠି ବି ଯାଇଛି ସବୁ ଲୋକମାନେ ବହୁତ ସମ୍ମାନ ଦେଉଛନ୍ତି, ଫଟୋ ଉଠେଇଛନ୍ତି, ସେଲ୍ଫି ନେଇଛନ୍ତି। ଅଜାଣତରେ ବହୁତ ଲୋକ ବି ମୋତେ ନିଜକୁ ମାନେ ନମସ୍କାର ବି ପକାଇଛନ୍ତି। ମୁଁ ନିଜକୁ ସେତେଟା ଫିଲ୍ ଲାଗୁ ଖରାପ ଲାଗୁଥାଏ, ଫିର୍ ବି କ'ଣ କରାଯିବ, ଲୋକ ଯେତେବେଳେ ବଡ଼ ଭାଇମାନେ ମୋତେ ଏତିକି ସମ୍ମାନ ଦେଇଛନ୍ତି ସେତିକି ମୋତେ ବହୁତ ବଢ଼ିଆ ଲାଗେ। ଖାସ୍ କରି ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ବହୁତ ଭଲ ପାଏ। ତା ସହିତ ଆମର ବିଧାୟକ ଅମରେନ୍ଦ୍ର ଦାସ, ମୁଁ ତାଙ୍କୁ ବହୁତ ମାନେ। ତାଙ୍କୁ ଯିଏ ବି ଦେଖୁଛନ୍ତି ରାସ୍ତାରେ, ଦୋକାନରେ ବି ଯିଏ ଦେଖୁଛନ୍ତି ମାଝୀ ବାବୁ ବୋଲି ଡାକୁଛନ୍ତି। ମୋହନ ମାଝୀ କ'ଣ, ଆଙ୍କ ନାଁ କାହ୍ନୁ, ସେ ଚା ଦୋକାନ କରିଛନ୍ତି ଆମ ବାରଙ୍ଗ ବଜାରରେ। ସେ ମୋହନ ମାଝୀ ସାର୍ଙ୍କ ଭଳିଆ ଦେଖାଯାଆନ୍ତି। କେନ୍ଦୁଝର ଯାଇଥିଲୁ ତାରିଣୀ ମାଆଙ୍କ ପାଖକୁ, ସେଠି ବି ସମସ୍ତେ ଦେଖିକିରି ମୋହନ ସାର୍ ମୋହନ ସାର୍ ବୋଲି ନମସ୍କାର ପକାଇଲେ। ମନ୍ଦିର ଭିତରେ ବି ନମସ୍କାର ପକାଇଲେ, ତାକୁ ବହୁତ ଖୁସି ହୁଏ। ତାପରେ ଏବେ ପାରାଦୀପ ଯାଇଥିଲୁ, ସମ୍ପତ ସାର୍ ବି ତା ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଲେ। ଆଉ ଅମରେନ୍ଦ୍ର ଭାଇ ଆମର ଯିଏ ଏମ୍ ଏଲ୍ ଏ ଅଛନ୍ତି, ସିଏ ବି ତାକୁ ମୋହନ ମୋହନ ଡାକନ୍ତି। ନାଇଁ, କାହ୍ନୁ ସେ ତ ଭଲ ପିଲାଟିଏ, ଆମେ ଜାଣିଛୁ ତାଙ୍କୁ, ଏବଂ ସେ ତ ଆମର ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଦେଖିବାକୁ ସିଏ। ହଁ, ଆଉ ସେ ତ ବହୁତ ଭଲ ପିଲାଟିଏ ଏବଂ ଚାହା ସବୁବେଳେ ଚାହା ତାଙ୍କର ସକାଳେ ସନ୍ଧ୍ୟା 2 ଟାଇମ୍ ଚାହା ତାଙ୍କର। ତାଙ୍କୁ ଏବେ ମାଝୀ ବାବୁ ମାଝୀ ବାବୁ ଡାକୁଛୁ ସମସ୍ତେ, ଆଉ ଦେଖିବା ପାଇଁ ମାଝୀ ବାବୁ ଭଳିଆ ସମସ୍ତେ ଡାକୁଛୁ ମାଝୀ ବାବୁ ମାଝୀ ବାବୁ। ରାଜ୍ୟରେ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ତାଙ୍କର ବର୍ତ୍ତମାନ କ୍ରେଜ୍ ବଢ଼ିଯାଇଛି। କେତେଜଣ ବନ୍ଧୁ ଓ ବଡ଼ ଭାଇମାନେ ତାଙ୍କ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହ ଖାପ ଖାଉଥିବା ପ୍ରଥମେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ନିଜ ବନ୍ଧୁମାନଙ୍କ ପରାମର୍ଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ପରି ପୋଷାକ ପରିଧାନ କରି ବିଜେପିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି ସେ। ଏହାସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଲୋକମାନେ ଦେଖି ଭ୍ରମରେ ମଧ୍ୟ ପଡ଼ିଯାଉଛନ୍ତି। ତେବେ ସତ ଜାଣିବା ପରେ ଏବେ ତାଙ୍କ ସହିତ ଫଟୋ ଉଠାଇବା ସହ ସେଲ୍ଫି ବି ନେଉଛନ୍ତି ଅନେକ ଲୋକ। ଫାଷ୍ଟ ଫାଷ୍ଟ ମୁଁ ତାଙ୍କୁ ଡାକିଲି ଆଜ୍ଞା ମୋହନ ମାଝୀ ବୋଲି, କାରଣ ତାଙ୍କୁ ମୋତେ ଥରେ କହିଲେ ମୋର ଗେଟଅପ୍ଟା ଅନ୍ୟମାନେ ଭାବୁଛନ୍ତି ଯେ ମୋହନ ମାଝୀ। ମୁଁ ତାଙ୍କୁ ଏବେ ବି ମାଝୀ ମାଝୀ ଡାକେ। ଆଉ ଖୁସି ବି ଟିକେ ଲାଗେ, ଯେହେତୁ ନିଜ ସ୍ୱାମୀ ଗୋଟା ମୋହନ ମାଝୀ ବୋଲି ଲୋକ କହୁଛନ୍ତି, ଏଇଟା ବହୁତ ଖୁସି ଅନୁଭବ କରେ ମୁଁ। ସମସ୍ତେ ତାଙ୍କୁ ମୋହନ ମାଝୀ ନାଁରେ ଡାକୁଛନ୍ତି, ବହୁତ ଖୁସି ଲାଗୁଛି। ସିଏ ବି ପୁରା ଡିଟୋ ସେମିତି ଦେଖାଯାଉଛନ୍ତି, ଆଉ ପୁରା ସେମ୍ ସେମ୍ ଫେସ୍। ମୋତେ ବହୁତ ଖୁସି ଲାଗୁଛି। ଆଉ ଯାହା ବି ହଉ ଘର ପାଖରେ ଗୋଟେ ଦାଦାଙ୍କୁ ଡାକୁଛନ୍ତି, ସମସ୍ତେ ବି କହୁଛନ୍ତି ତମ ଘର ପାଖରେ ଜଣେ ମୋହନ ମାଝୀ ଅଛନ୍ତି କି? ମୁଁ କହିଲି ମୋହନ ମାଝୀ ନାହିଁ ତ, ତାଙ୍କ ଘର କ'ଣ ଏଠି କି? ନା ମୁଁ ହଁ, ଆମ ଦାଦା ସେମିତି ଦେଖାଯାଆନ୍ତି ତାଙ୍କ ପରି, ପୁରା ସେମ୍ ଫେସ୍, କିନ୍ତୁ ସେ ନୁହନ୍ତି, ଆଉ କିନ୍ତୁ ସେମ୍ ଫେସ୍ ଲାଗୁଛି। ତେବେ ଏହାରି ମଧ୍ୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ଯୋଡ଼ି ହୋଇ ରହିଥିବାର ଦେଖିବାକୁ ମିଳୁଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କର ମଧ୍ୟ ସେ ଜଣେ ଦୃଢ଼ ସମର୍ଥକ। ନେତାମାନେ ମଧ୍ୟ ତାଙ୍କୁ ବେଶ୍ ଆଦୃତ କରିଛନ୍ତି। ତାଙ୍କ ସହ ବାର୍ତ୍ତାଳାପ ପରେ ସେ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୀର୍ଘ ଜୀବନ କାମନା କରିବା ସହ ମୁଖ୍ୟମନ୍ତ୍ରୀ ରାଜ୍ୟଭାର ଦୀର୍ଘ ବର୍ଷ ଧରି ସମ୍ଭାଳି ଅସହାୟ ଗରିବ ଲୋକମାନଙ୍କର ସେବା କରନ୍ତୁ ବୋଲି କାମନା କରିଛନ୍ତି। ତେବେ ତାଙ୍କ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶୁଥିବାରୁ ସେ ମଧ୍ୟ ବହୁତ ଖୁସି ବୋଲି କହିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।